ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ଆଉ ଗୋଟେ ମୋର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆପଣମାନେ ମୋର ପୂର୍ବ ଭିଡ଼ିଓକୁ ବହୁତ ସାରା ଭତ୍ତା ଦେଇଛନ୍ତି, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ଡିମାଣ୍ଡରେ ଆଉ ଗୋଟେ ଭିଡ଼ିଓଟେ ନେଇକି ଆସିଛି ପିଓର ସେଲ୍ଫ ଉପରେ, ଯେଉଁଟାକି ବିଲୋ 30K ଭିତରେ ଆସିଯିବ ଆପଣମାନଙ୍କୁ। ଚାଲନ୍ତୁ ଦେଖିବା କେତିକି ସାରା କଲେକ୍ସନ୍ ମୁଁ ଆଣିଛି ଆଜି ଆପଣମାନଙ୍କୁ ଦେଖିବା ପାଇଁ। ବହୁତ ବହୁତ ଭଲ ଭଲ କଲର୍ ଉପରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଫାର୍ଷ୍ଟ ଆପଣଙ୍କୁ ଦେଖେଇବେ ଅରେଞ୍ଜ କଲର୍ କମ୍ବିନେସନ୍, ଅରେଞ୍ଜ ଆଉ ବ୍ଲୁ କଲର୍ କମ୍ବିନେସନ୍ ଅଛି। ଏଇଟା ଡିଜାଇନ୍ଟା ଦେଖିପାରୁଥିବେ କେତେ ବଢ଼ିଆ ଅଛି କାମ, ପୁରା ବଡ଼ି ୱାର୍କ ଉପରେ ବନ୍ଧ କାମ ଉପରେ ରହିବ, ବହୁତ ଭଲ ହେଇଛି। ଚାଲନ୍ତୁ ଏବେ ତା'ର ଆଞ୍ଚଲଟି ଦେଖିବା। ଏଇଟା ଦେଖିପାରୁଥିବେ ତା'ର ଆଞ୍ଚଲ ଅଛି କେତେ ବଡ଼, ପୁରା ଡିଜାଇନ୍ ଉପରେ ଅଛି, ବହୁତ ସୁନ୍ଦର ହେଇଛି ଆଞ୍ଚଲଟି। ତା'ର ବ୍ଲାଉଜ ପିସ୍ ଦେଖୁଥିବେ ପ୍ଲେନ୍ ଉପରେ ରହିବ, ବର୍ଡ଼ର ରହିବ। ନେକ୍ସଟ ଦେଖିବା ଆଉ ଗୋଟେ ପିଙ୍କ କଲର୍ ଉପରେ ଶାଢ଼ୀ, ପିଙ୍କରେ ଗ୍ରୀନ୍ କଲର୍ କମ୍ବିନେସନ୍ ଉପରେ ରହିବ ଶାଢ଼ୀଟା ଦେଖୁଛନ୍ତି। ପୁରା ବଡ଼ି ୱାର୍କ ଗଲା ରହିବ, ବହୁତ ସୁନ୍ଦର ହେଇଛି ଶାଢ଼ୀଟା, ପିନ୍ଧିଲେ କଷ୍ଟମର୍ମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଏବେ ତା'ର ଆଞ୍ଚଲଟି ଦେଖିବା। ତା'ର ଆଞ୍ଚଲଟି ଅଛି, ବହୁତ ସୁନ୍ଦର ହେଇଛି, ବହୁତ ଭଲ ଅଛି। ଗ୍ରୀନ୍ରେ ପିଙ୍କ କଲର୍ କମ୍ବିନେସନ୍ଟା ବହୁତ ଭଲ ଲାଗେ। ଏଇଟା ଆପଣଙ୍କ ବ୍ଲାଉଜ ପିସ୍ ରହିବ, ପ୍ଲେନ୍ରେ ବର୍ଡ଼ର ରହିବ। ନେକ୍ସଟ ଦେଖିବା ଏଇଟା ଗୋଟେ କଲର୍, ପର୍ପଲ୍ ରହିବ, ଗ୍ରୀନ୍ କମ୍ବିନେସନ୍ ଅଛି, ବହୁତ ଭଲ ଲାଗିବ। ଏଇଟା ଡବଲ୍ କଲର୍ର ସାଇନିଂ ରହିବ, ବର୍ଡ଼ର୍ଟା ବି ଟିକେ ପାଖକୁ ପଳାଇଆସିବ, ବର୍ଡ଼ର୍ଟା ଦେଖେଇଦିଅ। ଏଇଟା ସମ୍ବଲପୁରୀ ବର୍ଡ଼ର ଆସିବ, ପ୍ରାୟତଃ ସବୁ ଶାଢ଼ୀରେ ଆପଣଙ୍କୁ ରୁଦ୍ରାକ୍ଷ ବର୍ଡ଼ର ରୁହେ, ଏ ଶାଢ଼ୀରେ ଆପଣଙ୍କୁ ସମ୍ବଲପୁରର ବର୍ଡ଼ର ରହୁଛି। ଆଞ୍ଚଲଟା ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ତା'ର ଆଞ୍ଚଲଟା କେତେ ସୁନ୍ଦର ଅଛି, ପିଙ୍କ କଲର୍ର କମ୍ବିନେସନ୍ ଆଞ୍ଚଲଟି ଅଛି, ବହୁତ ବଢ଼ିଆ ଅଛି। ଏଇଟା ତା'ର ବ୍ଲାଉଜ୍ ପିସ୍ ବି, ଏବେ ତ ପ୍ରାୟ ସବୁ ଶାଢ଼ୀରେ ପ୍ଲେନ୍ ବାଲା ବ୍ଲାଉଜ୍ ପିସ୍, ଆପଣଙ୍କୁ ବି ପୂର୍ବରୁ ଦୁଇଟା ବ୍ଲାଉଜ୍ ପିସ୍ ଦେଖେଇଲି ଶାଢ଼ୀର ସବୁ ପ୍ଲେନ୍ ଅଛି। ଏଇଟା ଦେଖନ୍ତୁ ୱାର୍କ ବାଲା ରହିବ, ପୁରା ୱାର୍କ ବାଲା ରହିବ, ବ୍ଲାଉଜ୍ ପିସ୍ ବି ପୁରା କାମ ଉପରେ ଆସିବ, ଏ ଶାଢ଼ୀଟା ବି ବହୁତ ବଢ଼ିଆ ଅଛି ଦେଖିପାରୁଥିବେ। ନେକ୍ସଟ କଲର୍ ଦେଖିବା ଆଉ ଗୋଟେ ଶାଢ଼ୀ, ରେଡ୍ କଲର୍ କମ୍ବିନେସନ୍ରେ, ଏଇଟା ବି ଦେଖିପାରୁଥିବେ ପସାପାଲି ଡିଜାଇନ୍ର ବକ୍ସ ଡିଜାଇନ୍ ଅଛି, ରେଡ୍ରେ ବ୍ଲୁ କଲର୍ କମ୍ବିନେସନ୍ରେ ଶାଢ଼ୀଟା ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ଅଛି ଶାଢ଼ୀଟା। ଏଇଟା ରେଡ୍ର ବ୍ଲୁ କଲର୍ କମ୍ବିନେସନ୍ ଆସିବ, ଏଇଟା ଆପଣ ଦେଖିପାରୁଥିବେ। ଏବେ ଆଞ୍ଚଲଟା ଦେଖନ୍ତୁ କେତେ ବଡ଼ ସାଇଜ୍ ଆଞ୍ଚଲ ରହିବ, ଆଉ ବହୁତ ସୁନ୍ଦର ବି ଅଛି, ଟ୍ରେଣ୍ଡଟା ବହୁତ ଭଲ ଲାଗିବ। ଏଇଟା ଆପଣଙ୍କର ବ୍ଲାଉଜ୍ ପିସ୍ଟା ପ୍ଲେନ୍ ଉପରେ ଆସିବ। ନେକ୍ସଟ ଚାଲନ୍ତୁ ଦେଖିବ ଗୋଟେ ବ୍ଲାକ୍ କଲର୍ ଶାଢ଼ୀ, ବ୍ଲାକ୍ କଲର୍ ଶାଢ଼ୀ କଷ୍ଟମର୍ମାନଙ୍କର ବହୁତ ଡିମାଣ୍ଡ ଥାଏ। ଏଇଟା ପୁରା କୋଣାର୍କ ଡିଜାଇନ୍ ଉପରେ ଅଛି ଶାଢ଼ୀଟି, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାମ ଅଛି, ବହୁତ ସୁନ୍ଦର ହେଇଛି କାମ ଗୁଡ଼ାକ, ପୁରା ବଡ଼ିଟା ଏମିତି ୱାର୍କ ବାଲା ଆପଣଙ୍କୁ ରହିବ। ଆଞ୍ଚଲଟା ଦେଖନ୍ତୁ କେତେ ବଢ଼ିଆ କାମ ଅଛି, ରେଡ୍ କଲର୍ର ଆଞ୍ଚଲଟେ ରହିବ, ବହୁତ ସୁନ୍ଦର ଅଛି ଦେଖିପାରୁଥିବେ। ଏଇଟା ତା'ର ବ୍ଲାଉଜ୍ ପିସ୍ ରହିବ, ପ୍ଲେନ୍ରେ ବର୍ଡ଼ର ବାଲା ରହିବ। ଏଇଟା ହେଉଛି ଲାଷ୍ଟ ଶାଢ଼ୀ, ବ୍ଲୁରେ ଆପଣଙ୍କ କପର୍ ସପରେଟ୍ କଲର୍ର କମ୍ବିନେସନ୍ ଅଛି, ଚାଲନ୍ତୁ ଦେଖିବା ତା'ର କାମଟା କେତେ ବଢ଼ିଆ ଅଛି। ଏଇଟା ଦେଖିପାରୁଥିବେ ତା'ର ବଡ଼ି ୱାର୍କଟା ବହୁତ ସୁନ୍ଦର ୱାର୍କ ଅଛି, ବହୁତ ଭଲ ଲାଗେ ବି କଷ୍ଟମର୍ମାନଙ୍କୁ ବି, ବ୍ଲୁ କଲର୍ କମ୍ବିନେସନ୍ ବହୁତ ଭଲ ଲାଗେ, ବ୍ଲୁରେ କପର୍ ସପରେଟ୍ କଲର୍। ଏଇଟା ତା'ର ଆଞ୍ଚଲ ଦେଖିପାରୁଥିବେ କେତେ ବଢ଼ିଆ ୱାର୍କ ଉପରେ କାମ ଅଛି, ବହୁତ ସୁନ୍ଦର ଲାଗୁଛି। ତା'ର ବ୍ଲାଉଜ୍ ପିସ୍ଟି ବି ଆପଣଙ୍କ କପର୍ ସପରେଟ୍ କଲର୍ଟା ଆସିବ, ଯେଉଁଟା ବି ବର୍ଡ଼ର ରହିବ। ତ ଆପଣଙ୍କୁ ମୁଁ ଏତେ ସାରା କଲେକ୍ସନ୍ ଦେଖେଇଲି, ସବୁ ୟୁନିକ୍ ୟୁନିକ୍ ଡିଜାଇନ୍ ଉପରେ ପାଇବେ, ଆଉ ଯାହା ବି ଦେଖିବେ ସବୁ ଗୋଟେ ପିସ୍ ଦୁଇ ପିସ୍ ହିଁ ଆସିବ ଆମ ପାଖରେ, ସବୁ ଲାଟେଷ୍ଟ କଲେକ୍ସନ୍ ଏଠି ପାଇବେ। ତ ଡେରି ନକରି ଭିଜିଟ୍ କରନ୍ତୁ ମେହେର ଏକ୍ସକ୍ଲୁସିଭ୍, ଯେଉଁଟାକି ଆମର ଶହୀଦନଗରରେ ଅଛି। ରହିଲି, ଧନ୍ୟବାଦ, ଟାଟା।